ଏଇଟା ଦୀପଙ୍କ ଘର। ତୁ ଦୀପୁର ସ୍ତ୍ରୀ? ମୋ ବୋହୁ। ହଁ ବୋହୁ, ମୋ ବୋହୁ। ମୋ ଜୀବନରେ ମୁଁ କାହାକୁ ଟଙ୍କା ଟିଏ ଦେଇ ନାହିଁ, ବରଂ ମୁଁ ସମସ୍ତଙ୍କ ପାଖରୁ ଟଙ୍କା ଆଣେ। ଟଙ୍କା ତମେ ଦବ କହିଲି ପରା ଦେଇପାରିବି ନାହିଁ। ମୋ ନାଁ ମାୟାବତୀ। ମାୟାବତୀର ମାୟା ବୁଝିବା ଏତେ ସହଜ ନୁହଁ। ତମେ ମାୟାବତୀ ହେଲେ ମୁଁ ଚରଣ ଚମ୍ପତି। ମୋ ଜୀବନରେ ମୁଁ ଦେଇ ନାହିଁ କି କେବେ ଦେବି ନାହିଁ। ଟଙ୍କା ତମେ ଦବ କହିଲି ପରା ଦେଇପାରିବି ନାହିଁ। ମୋ ପୁଅର ବାହାଘର ମୁଁ ଯୌତୁକ କରିଥାନ୍ତି, ଅତି କମରେ 10 ଲକ୍ଷ ଟଙ୍କା ଯୌତୁକ ପାଇଥାନ୍ତି। ଆଉ ମୋ ଝିଅର ମୁଁ ଯୌତୁକ ବାହା ଦେଉଛି, ଅତି କମରେ 1 କୋଟି ଟଙ୍କା ଆଣିଥାନ୍ତି। ସବୁ ଦୋଷ ହଉଛି ତମ ଝିଅର ନା? ସବୁ ଦୋଷ ତମ ପୁଅର। ବରଯାତ୍ରୀଙ୍କ ଠାରୁ ମାଡ଼ ଖାଇ ମୁଁ ରକ୍ତ ମୁଖା ହେଇକି ଆସିଛି, ଯେତେ ଚେଷ୍ଟା କଲେ ମୋର ଫସିବାର ନାହିଁ। ମୁଁ ଖାଲି ଏତିକି କହିବା ପାଇଁ ଆସିଥିଲି ଯେ ଅଲକ୍ଷଣୀର ପାଦ ଯେମିତି ମୋ ଘରେ ନ ପଡ଼ୁ, ତା ପାଇଁ ମୁଁ ପଳାଶ କାଠ ପଡ଼ି ସୁଧି ହେଇ ସାରିଛି। ବାପା ମୋତେ ଦୟାକରି ବାପା 4 ଲକ୍ଷ ଟଙ୍କା ଦେଲେ ମୁଁ ସ୍ୱାମୀକି ମୁଁ ବଞ୍ଚେଇ ପାରିବି। କାହାକୁ କ'ଣ କହୁଥିଲୁ? ତମକୁ କହୁଛି ବାପା, ମୁଁ ମାନୁଛି ମୁଁ ଭୁଲ କରିଛି, ତମ
ମା ସେମାନଙ୍କ ମାଟିରେ ମିଶାଇ ଦେଇଛି। ମୋତେ କ୍ଷମା କରିଦିଅ ବାପା, ଏତିକି ଦୟାକର, ମୋତେ 4,00,000 ଦିଅ ବାପା, ମୁଁ ମରିଯିବି। ପିଲାମାନଙ୍କ ମୁହଁରୁ ବାପା ଡାକ ଶୁଣିଲେ ବାପା ମାନେ ବେଶୀ ଖୁସି ହୁଅନ୍ତି, କିନ୍ତୁ ମୁଁ ଏମିତି ବାପା, ମୁଁ ସେଇଦିନ ଖୁସି ହେବି ଯୋଉଦିନ ତୁ ବିଧବା ହବ, ଯୋଉଦିନ ତୋ ସ୍ୱାମୀ ମରିବ ମୁଁ ବେଶୀ ଖୁସି ହେବି। ଟଙ୍କା ନ ପାଇଲେ ମୁଁ ତତେ ମାରିଦେବି। କୋଉଠୁ ମୁଁ ଆଣିବି 4,00,000 ଟଙ୍କା, କିଏ ମୋତେ ଦବ 4,00,000 ଟଙ୍କା।